ଆରେ ୟାର, ବହୁତ ଜୋରେ ଭୋକ ଲାଗିଲାଣି। ଗୋଟେ କାମ କରୁଛି, ଏ ଚାଉମିନ ହିଁ ମୁଁ ଖାଇଦଉଛି। ଶୁଣ, ଚାଉମିନର ରେଟ୍ଟା କ'ଣ? 20 ଟଙ୍କା ହାଫ୍ ପ୍ଲେଟ୍ ଆଉ 40 ଟଙ୍କା ଫୁଲ୍। ଆଚ୍ଛା, ତାହେଲେ ଠିକ୍ ଅଛି, ଗୋଟେ ହାଫ୍ ପ୍ଲେଟ୍ ଲଗେଇଦିଅ ଆଉ ସେଥିରେ ସସ୍ ଟିକେ ଅଲଗା ଦେବ। ହେଲେ ଚାଉମିନରେ ତ ମୁଁ ଆଗରୁ ସସ୍ ପକେଇ ଦେଇଛି। ଆରେ ଟିକେ ଅଲଗା ଦେଇଦିଅ ନା, ଅଧିକ ସସ୍ ଦେଲେ ଟିକେ ମୋତେ ଭଲ ଲାଗେ। ସୁରେଶ ଚାଉମିନ ଖାଇବା ଆରମ୍ଭ କଲା। ତାପରେ ମନକୁ ମନ କହିଲା, ଏ ଝିଅଟା ବି କେତେ ସୁନ୍ଦର ଆଉ ଚାଉମିନ ବି ବଢ଼ିଆ ବନଉଛି। ଝିଅଟା ସହିତ ଯଦି ମୋର ବାହାଘର ହେଇଯାଆନ୍ତା, ମୋର ପୁରା ଡବଲ ମଜା। ଆଉ ସୁନ୍ଦର ଝିଅ ବି ମିଳିଯିବ ଆଉ ଘରେ ରୋଜଗାର ପାଇଁ ଦିଟା ଲୋକ ବି ହେଇଯିବେ। ଟଙ୍କା ହିଁ ଟଙ୍କା। ହଁ, ଆଉ ଜୀବନରେ କ'ଣ ହିଁ ଦରକାର ପଡ଼ିବ? ଚାଲ ସୁରେଶ, କାମରେ ଲାଗିଯା। ଚାନ୍ଦିକୁ ଦେଖି ସୁରେଶ ମନେ ମନେ ବହୁତ ଜିନିଷ ଭାବିଦେଲା। ସୁରେଶର ସ୍ୱଭାବ ବହୁତ ଲୋଭୀ ଥିଲା। ତା ପରଦିନଠୁ ସୁରେଶ ସବୁଦିନ ଚାନ୍ଦିନୀର ଠେଲାକୁ ଆସୁଥିଲା। ସେ ଦିନ ସାରା ପରିବା ବିକୁଥିଲା ଆଉ ସନ୍ଧ୍ୟାବେଳେ ଆସିକି ଚାନ୍ଦିନୀ ହାତର ଚାଉମିନ ବି ଖାଉଥିଲା। ଚାନ୍ଦିନୀ ତା ସହିତ ବହୁତ ମିଶିଗଲା ଆଉ କିଛି ସମୟ ପରେ ଚାନ୍ଦିନୀ ଆଉ ସୁରେଶ ବାହା ହେଇଗଲେ। ଶୁଣ, ମୁଁ ଜାଣିଛି ମୁଁ ଭଲ ଚାଉମିନ ତିଆରି କରିପାରୁନି, ତାପରେ ବି ତମେ ସବୁଦିନ ମୋ ଠେଲାକୁ ଚାଉମିନ ଖାଇବାକୁ କାଇଁ ଆସୁଥିଲ? ଆରେ ପାଗିଳି, କେବେ ନା କେବେ ତ ତୁ ଶିଖି ହିଁ ଯିବୁ ଆଉ ଦି ଜଣ ମିଶିକି ଆମେ ବହୁତ ରୋଜଗାର କରିବା। ସୁରେଶ ମୁହଁରୁ ଏମିତି ଉତ୍ତର ଶୁଣି ଚାନ୍ଦିନୀ ଆଶ୍ଚର୍ଯ୍ୟ ହେଇଗଲା। ତାକୁ ସୁରେଶ ଆଖିରେ ଟଙ୍କାର ଲୋଭ ଦେଖାଯାଉଥିଲା, ଯିଏ ସମୟ ସହିତ କେବଳ ବଢି ଚାଲୁଥିଲା। ପରେ ଗୋଟିଏ ଦିନ। ଆସିଗଲୁ? ଆଜି ରୋଜଗାର କେତେ ହେଲା? 250 ଟଙ୍କା। ବାସ୍, ବେକାର ଚାଉମିନ ତିଆରି କରିବୁ, ଏଇଆ ହିଁ ହବ ନା? କେତେ କ'ଣ ଚିନ୍ତା କରିଥିଲି ମୁଁ ଯେ ତୁ ବି ଟଙ୍କା ରୋଜଗାର କରିବୁ, ମୁଁ ବି କରିବି, ହେଁ, ଗୋଟେ ବଡ଼ ବଙ୍ଗଲୋ ନବା, କାର୍ ନବା। କିନ୍ତୁ ମୋର ତ ଭାଗ୍ୟ ଖରାପ, ତୋ ଭଳିଆ ଗୋଟେ ଝିଅକୁ ବାହା ହେଇକି ଜୀବନ ଖରାପ କଲି। ବାହାଘରର ଗୋଟିଏ ବର୍ଷ ପରେ ହିଁ ସୁରେଶ ବହୁତ ବଦଳି ଯାଇଥିଲା। ସେ ଚାନ୍ଦିନୀକୁ କମ୍ ଟଙ୍କା ରୋଜଗାର କରିବା ଯୋଗୁଁ ବହୁତ ଗାଳି ଦଉଥିଲା। ତା ପରଦିନ ଯେତେବେଳେ ସୁରେଶ ଅଲଗା ଜାଗାରେ ପରିବା ବିକୁଥିଲା, ତେବେ ହଠାତ୍ ତାକୁ ଭୋକ ଲାଗିଲା। ତେବେ ସେ କିଛି ଚଟପଟ ଖାଇବା ପାଇଁ ଏପଟ ସେପଟ ବୁଲୁଥିଲା। ତେବେ ପାଖରେ ତାକୁ ଗୋଟିଏ ଠେଲା ଦେଖାଗଲା। ସେଇଠି ଗୋଟିଏ ବଡ଼ ସୁନ୍ଦରୀ ଝିଅ ମୋମୋ ବିକ୍ରି କରୁଥିଲା। ଗୋଟେ ହାଫ୍ ପ୍ଲେଟ୍ ମୋମୋ ଲଗେଇଦେଲେ, ଚଟଣି ଟିକେ ଏକ୍ସଟ୍ରା ଦେବେ। ସୁରେଶ ମୋମୋ ଖାଇଲା। ତାହା ବହୁତ ସ୍ୱାଦିଷ୍ଟ ଥିଲା। ତାପରେ ସୁରେଶ ମନେ ମନେ ଚିନ୍ତା କଲା, କେତେ ସୁନ୍ଦରୀ ଝିଅ, କେତେ ବଢ଼ିଆ ମୋମୋ ତିଆରି କରୁଛି। ମୁଁ ୟାକୁ ବାହା ହେଇଥିଲେ ଭଲ ହେଇଥାନ୍ତା। ମୁଁ ରୋଜଗାର କରିଥାନ୍ତି, ଏ ବି ରୋଜଗାର କରିଥାନ୍ତା, ଟଙ୍କା ହିଁ ଟଙ୍କା ହେଇଥାନ୍ତା। କିନ୍ତୁ ମୋ ଭାଗ୍ୟ ଖରାପ, କୋଉ ଭୋନ୍ଦୁଟା ସହିତ ବାହା ହେଇ ପଡ଼ିଲି ମୁଁ। ହଁ। ସ୍ୱଭାବ ଖରାପ ଥିବା ସୁରେଶ ଏବେ ସବୁଦିନ ମମତା ଠେଲାକୁ ଆସୁଥିଲା ଆଉ ଚାନ୍ଦିନୀ ଭଳି ତା ସହିତ ବି ମିଠା ମିଠା କଥା ହେଲା। ଆଉ ଗୋଟିଏ ଦିନ ସେ ମମତା ସାମ୍ନାରେ ବାହାଘର ପ୍ରସ୍ତାବ ରଖିଲା। ଏହା ଶୁଣି ମମତା ବହୁତ ଖୁସି ହେଇଗଲା। କିନ୍ତୁ ଯେମିତି ହିଁ ମମତାର ମା ଉମାକୁ ଏ କଥା ଜଣାପଡ଼ିଲା ଯେ ସୁରେଶ ଆଗରୁ ବିବାହିତ, ତେବେ ସେ ମମତାକୁ ବୁଝେଇବାକୁ ଚେଷ୍ଟା କଲେ। ଦେଖ ମମତା, ଏଇଟା ଠିକ୍ ନୁହଁ। କାଇଁ କୋଉ ସ୍ତ୍ରୀ ଲୋକର ଘରଟା ଭାଙ୍ଗୁଛୁ? ତୋର ଇଚ୍ଛା, ତୁ ଯାହାକୁ ବି ବାହା ହେଇଯା, କିନ୍ତୁ ଏଇ ପିଲା ଇଏ ମତେ ଜମାରୁ ବି ଠିକ୍ ଲାଗୁନି। ନା ମା, ତା ସ୍ତ୍ରୀ ସହିତ ତାର ଭଲ ପଡୁନି ଆଉ ସେ ତାକୁ ଛାଡ଼ପତ୍ର ବି ଦେଇଦବ। ସେ ମତେ ସତରେ ବହୁତ ଭଲ ପାଉଛି। ମୁଁ ତ ବାହା ତାକୁ ହିଁ ହେବି, ଯାହା ବି ହେଇଯାଉ ନା କାହିଁକି। ନିଜ ମାକୁ ଉତ୍ତର ଦେଇ ମମତା ସେଇ ଜାଗାରୁ ଚାଲିଗଲା। ମମତା ତା ମା କଥା ଶୁଣିଲାନି ଆଉ ସୁରେଶକୁ ସେ ବାହା ହେଇ ପଡ଼ିଲା। ସୁରେଶ ମମତାକୁ ନିଜ ଘରକୁ ନେଇ ଆସିଲା। ଏଇ ସବୁ ଜିନିଷ ଦେଖି ଚାନ୍ଦିନୀ ଘର ଛାଡ଼ିକି ଚାଲିଗଲା। ସେ ଭଡ଼ା ଘର ନେଇ ଏକୁଟିଆ ରହୁଥିଲା। ଦିନେ ଯେତେବେଳେ ସୁରେଶ ପରିବା ବିକ୍ରି କରୁଥିଲା, ତେବେ ଦେଖିଲା ଗୋଟିଏ ଠେଲାରେ ବହୁତ ଭିଡ଼ ଲାଗିଛି। ଅବେ, ଏଇଟା କୋଉ ଠେଲା, ଏତେ ଭିଡ଼ ଲାଗିଛି? ମୁଁ ବି ତ ଦେଖେ ଟିକେ। ଆଉ ଯେମିତି ହିଁ ସୁରେଶ ସେ ଠେଲା ପାଖରେ ପହଞ୍ଚିଲା, ତେବେ ତା ଆଖିକୁ ଆଉ ବିଶ୍ୱାସ ହିଁ ହେଲାନି। ଚାନ୍ଦିନୀର ଡାଲା ଟଙ୍କାରେ ଭର୍ତ୍ତି ହୋଇଥିଲା ଆଉ ସୁରେଶ ତାହା ଦେଖି ଆଶ୍ଚର୍ଯ୍ୟ ହେଲା। ଆଉ ସେଇ ସନ୍ଧ୍ୟାବେଳେ, ଚାନ୍ଦିନୀ, ମୋ ଦ୍ୱାରା ଭୁଲ ହେଇଗଲା। ମୁଁ ମମତାକୁ ଛାଡ଼ିଦେବି। ତୁ ଚାଲ ମୋ ସହିତ, ମିଶିକି ଆମେ ଚାଉମିନ ଠେଲା ଲଗେଇବା। କ'ଣ କହିଲ? ମମତାକୁ ଛାଡ଼ିଦେବ? ଆଉ କ'ଣଟା ବି କରିପାରିବ ତମେ? ପ୍ରଥମେ ମତେ ଛାଡ଼ିଲ, ତାପରେ ମମତାକୁ ଛାଡ଼ିବ। ଅସଲ କଥା ହେଉଛି ତମେ ଏକ ନମ୍ବର ଲୋଭୀ ଆଉ ଅଭଦ୍ର। ଆଉ ଯଦି ମୁଁ ଏବେ ତମ ସହିତ ଯିବି ବି, ତା ପରଦିନ କୋଉଠି ଗୋଟେ ଅଲଗା ଠେଲାବାଲିକୁ ଦେଖିକି ତାକୁ ବାହା ହେଇ ପଡ଼ିବ। ଚାଲିଯାଅ ଏଠୁ, ଆଉ ସବୁଦିନ ପାଇଁ ତୁ ଏକୁଟିଆ ହିଁ ରହିବୁ। ଚୁପ୍ ରହ। କିଏ କିଏ କହିଲା ମୁଁ ଏକୁଟିଆ ରହିବି? ମୁଁ ଯାଉଛି ମୋ ମମତା ପାଖକୁ। ମମତା ଏଇଠି ଅଛି ଆଉ ତୋ ସତକୁ ସେ ନିଜ କାନରେ ଶୁଣି ସାରିଛି। ତୋର ସେ ଚିକିଣିଆ କଥା ଶୁଣି ମମତା ତା ମାକୁ ଛାଡ଼ିଦେଲା, ହେଲେ ମତେ ଗୋଟେ ପରିବାର ମିଳିଗଲା। ସିଏ ମତେ ଭଲ ଚାଉମିନ ତିଆରି କରିବା ଶିଖେଇଲେ। ମୋର ବି ଦାୟିତ୍ୱ ଥିଲା ଯେ ମୁଁ ତାଙ୍କ ଝିଅ ଆଖିରେ ପଡ଼ିଥିବା ପରଦାକୁ କାଢ଼ିଦେବି। ତିନି ସ୍ତ୍ରୀ ଲୋକଙ୍କୁ ଗୋଟିଏ ଜାଗାରେ ଦେଖି ସୁରେଶ ଆଶ୍ଚର୍ଯ୍ୟ ହେଲା। ସେ ବୁଝିଗଲା ଯେ ନିଜ ଲୋଭ ପାଇଁ ସେ ଆଜି ସବୁକିଛି ହାରି ସାରିଥିଲା। ସୀତା ଓ ଗୀତା ନାମକ ଦୁଇଟି ଯାଆଁଳା ଝିଅ ନିଜ କକା କାକୀଙ୍କ ସହ ରହୁଥିଲେ। ସୀତା ଗୀତାର ମା ବାପା ନଥିଲେ। ଛୁଆବେଳେ ଏଇ ସଂସାର ଛାଡ଼ି ଚାଲିଯାଇଥିଲେ। ସୀତା ଓ ଗୀତା ନିଜ କାକା କାକୀଙ୍କ ସହିତ ହିଁ ରହୁଥିଲେ। କିନ୍ତୁ ସେ ବିଚରା ଅନାଥ ଝିଅଙ୍କର କାକୀ ଚଞ୍ଚଳା ବହୁତ ଖରାପ ଥିଲା। ସେ ଦୁଇ ଜଣଙ୍କୁ ଚାକରାଣୀ ଭଳିଆ ହିଁ ରଖୁଥିଲା। କୋଉଠି ରହିଯାଇଥିଲ ଦି ଜଣ? ହାଁ, କେତେ ବେଳରୁ ଗଲଣି ଯେ ବଜାର, ଏବେ ଯାଏଁ ଆସୁନ? କାକି, ରାସ୍ତାରେ ବର୍ଷା ହେଇଯାଇଥିଲା ବୋଲି ଅଟକି ଯାଇଥିଲୁ। ଏ ଚିନି ଓଦା କେମିତି ହେଲା? ନିଶ୍ଚୟ ବର୍ଷା ପାଣି ସେଥିରେ ପୂରେଇକି ଆଣିଥିବ। କାକି, ସେଇ ରାସନ ଦୋକାନୀ ଯୋଉ ଥଳିଟା ଦେଇଥିଲା ସେଇଟା ଫଟା ଥିଲା, ଆମେ ଜାଣିପାରିଲୁନି, ସେଥିପାଇଁ ଚିନିରେ ପାଣି ପଶିଗଲା। ସରି। ନାଇଁ ନାଇଁ, ଆଜି ଜମା ଛାଡ଼ିବିନି ତମ ଦିଟାଙ୍କୁ। ହଁ, ତମେ ମାନେ ଆଜି ବହୁତ ମତେ ହଇରାଣ କଲ। ନିଜ ମା ବାପା ଚାଲିଗଲେ ଆମ ଛାତିରେ ଆକୁ ପକେଇକି, ନିଜେ ତ ଉପରକୁ ଶାନ୍ତିରେ ଚାଲିଗଲେ, କିନ୍ତୁ ଆମ ଉପରେ ଦେଲେ ବୋଝ। ଚଞ୍ଚଲା, ତମକୁ ଟିକେ ଲାଜ ଲାଗୁନି? ବିଚାରା ଛୁଆ ଦିଟାଙ୍କ ଉପରେ ଏମିତି ତମେ ନିର୍ଯାତନା କରୁଛ? ଭଗବାନଙ୍କୁ ଡର ଟିକେ। ନାଇଁ ନାଇଁ, ତମେ କଣ ଚାହୁଁଛ? ମୁଁ ବାପ ଘରକୁ ଚାଲିଯାଏ ତ? ଯଦି ଥରେ ଗଲି ଆଉ ଜମାରୁ ଏଠିକି ଫେରିବିନି। ହଁ, ତାପରେ ଆଉ ଗୋଟେ ଆଉ କୋଉଠି ଖୋଜିବ। ଚଞ୍ଚଲା ସୀତା ଓ ଗୀତା ଉପରେ ସବୁବେଳେ ମାଡ଼ ମାରୁଥିଲା, ଯେଉଁଥିପାଇଁ ସେ ଦୁଇ ଛୁଆ ରାତି ଅନ୍ଧାରରେ ବି ଲୁଚି ଲୁଚି କାନ୍ଦୁଥିଲେ। ଗୋଟେ ଦିନ ଦୁଇ ଜଣ ଘର ଛାଡ଼ିଦେବେ ବୋଲି ଚିନ୍ତା କଲେ। ଗୀତା, ଆମେ ଏଠି ରହିବାନି, କାକି ବହୁତ ମାରୁଛନ୍ତି। ହଁ ହଁ ସୀତା, ତୁ ଠିକ କହୁଛୁ, ଚାଲ କୋଉଠି ଦୂରକୁ ପଳେଇବା। ସୀତା ଓ ଗୀତା ରାତି ଅନ୍ଧାରରୁ ଘରୁ ଚାଲିଗଲେ ଆଉ ଚାଲୁ ଚାଲୁ ଗୋଟିଏ ଗଛ ପାଖରେ ରହିଲେ, ଆଉ ସେଇ ଗଛ ତଳେ ହିଁ ସେମାନେ ଶୋଇଗଲେ। ଆଉ ସକାଳୁ ଯେତେବେଳେ ଆଖି ଖୋଲିଲା, ଦେଖିଲେ ଯେ ରାସ୍ତାରେ ଲୋକ ଯାଉଛନ୍ତି, ବହୁତ ଠେଲାବାଲା ମଧ୍ୟ ସେଠି ଅଛନ୍ତି। ସୀତା, ବହୁତ ଭୋକ ଲାଗିଲାଣି, ଚାଲ ଆମେ କଣ ଖାଇବା। ହେଲେ ଗୀତା, ଆମ ପାଖରେ ତ ଟଙ୍କା ନାହିଁ। ପଇସା ନଥିଲେ କେହି ଖାଇବାକୁ ଦେବେନି। ପଚାରିବା ନା, କାଳେ କିଏ ଦେଇଦବ। ଠିକ ଅଛି, ଚାଲ ତାହେଲେ। ଭାଇ, ତମ ଠେଲାରୁ କିଛି ଖାଇବାକୁ ଦବ? ବହୁତ ଭୋକ ଲାଗିଲାଣି। ତମ ଦି ଜଣ ପାଖରେ ଟଙ୍କା ଅଛି? ଆରେ ଦେଖିଲ ଦେଖିଲ, ଦୁଇ ଛୁଆ ଦିଟା ପୁରା ଏକା ଭଳିଆ, ବୋଧେ ଯାଆଁଳା ଛୁଆ। ହଁ ହଁ, ସତରେ, କିନ୍ତୁ ଲାଗୁଛନ୍ତି ଦି ଜଣ ଯାକ ଅନାଥ। ଭାଇ, ଟଙ୍କା ନାହିଁ ଆମ ପାଖରେ। ମାଗଣାରେ ତମକୁ କଣ ମିଳିବ? ଖାଇବାକୁ ମିଳିବ ଯଦି ଟଙ୍କା ଆଣ। ଠେଲାବାଲା ଦି ଜଣଙ୍କୁ ଗାଳି ଦଉଥିଲା ଯେ ସେତେବେଳେ ଗୋଟିଏ ଲୋକ ଆସିଲା। ଭୀମା, ଏଇ ଛୁଆଙ୍କୁ ଗୋଟିଏ ଗୋଟିଏ ପରଠା ଦେ, ମୁଁ ତାଙ୍କ ପଇସାଟା ଏଇଠି ଦେଇଦେବି ତତେ। Thank you uncle. ଆଚ୍ଛା, ଛୁଆମାନଙ୍କର ପରିଚୟଟା କଣ? ଅଙ୍କଲ, ମୋ ନାଁ ହଉଛି ସୀତା ଆଉ ଇଏ ମୋ ସାନ ଭଉଣୀ ଗୀତା। ଆମ କାକି ଆମକୁ ବହୁତ ମାରୁଥିଲେ, ସେଥିପାଇଁ ଆମେ ଘର ଛାଡ଼ିଦେଲୁ। ଆଉ ତମର ମା ବାପା? ଆମର ମା ବାପା ନାହାନ୍ତି ଅଙ୍କଲ, ଆମେ ଛୁଆବେଳୁ କକା କାକିଙ୍କ ପାଖରେ ରହୁ। ଆଚ୍ଛା ଆଚ୍ଛା, ଏମିତିଆ କଥା ନାଇଁ। ଆରେ ଭୀମା, ତୋ ପାଖରେ ଏବେ ମ୍ୟାଗି ପ୍ୟାକେଟ କେତେ ଅଛି କିରେ? 20ଟା ପ୍ୟାକେଟ ଆହୁରି ଦେଇଦିଅନ୍ତୁ। ଆଚ୍ଛା ଛୁଆମାନେ, ମୋ ସହିତ ଅଟୋ ରିକ୍ସାରେ ବସିଯାଅ, ଏମିତିଆ ଏକୁଟିଆ ବାହାରେ ବୁଲିବାଟା ଠିକ୍ ନୁହେଁ। ଚାଲ ଚାଲ। ସୀତା ଓ ଗୀତା ଅଟୋରେ ସେଇ ବ୍ୟକ୍ତି ସହିତ ବସିଗଲେ। ସେ ବ୍ୟକ୍ତିର ନାଁ ଥିଲା ରାଜେଶ। ସିଏ ତା ସ୍ତ୍ରୀ ସହିତ ମିଶି ଘରେ ନୁଡଲ୍ସ ତିଆରି କରିବାର କାମ କରୁଥିଲା। ତା ନୁଡଲ୍ସର ପ୍ୟାକେଟ ବଜାରରେ ଆଉ ରେଷ୍ଟୁରାଣ୍ଟକୁ ସେ ସପ୍ଲାଏ କରୁଥିଲା। ସୀତା ଓ ଗୀତା ରାଜେଶ ସହିତ କଥା ହଉଥିଲେ ଯେ ରାଜେଶର ଛାତିରେ କଷ୍ଟ ଆରମ୍ଭ ହୋଇଗଲା। ଅଙ୍କଲ, ଆପଣ ଠିକ ଅଛନ୍ତି? ତାଙ୍କ ଛାତିରେ କଷ୍ଟ ଆରମ୍ଭ ହୋଇଗଲାଣି, ଶୀଘ୍ର ଡାକ୍ତରଖାନା ନେବାକୁ ହବ। ତ ଚାଲନ୍ତୁ ଅଙ୍କଲ, ଜଲ୍ଦି ହସ୍ପିଟାଲ ନେଇକି ଚାଲନ୍ତୁ। ସୀତା ଗୀତା ଅଟୋ ରିକ୍ସା ବାଲା ସହିତ ନେଇ ସେ ରାଜେଶକୁ ଡାକ୍ତରଖାନା ନେଇକି ଗଲେ। ଅଟୋବାଲା ରାଜେଶକୁ ଜାଣିଥିଲା। ସେ ରାଜେଶର ସ୍ତ୍ରୀକୁ କଲ୍ କଲା। ସିଏ ବି ତୁରନ୍ତ ହସ୍ପିଟାଲରେ ପହଞ୍ଚିଲା। କିଛି ଘଣ୍ଟା ପରେ ରାଜେଶର ଚେତା ଫେରିଲା। ରାଜେଶକୁ ହାର୍ଟ ପ୍ରୋବ୍ଲେମ ଅଛି ବୋଲି ଡକ୍ଟର କହିଲେ ଆଉ ସୀତା ଗୀତାଙ୍କୁ ସ୍ତ୍ରୀ ସହିତ ଦେଖା କରାଇଲା। ଏବେ କେମିତି ଲାଗୁଛି? ମୁଁ ଠିକ ଅଛି ସନ୍ଧ୍ୟା, ଚିନ୍ତା କରନି। ଏଇ ସବୁ ଜିନିଷ ତ ଜୀବନରେ ଏମିତି ହିଁ ଚାଲେ। ଛୁଆଙ୍କ ସହ ଦେଖା କର। ଇଏ ହେଉଛନ୍ତି ସୀତା ଗୀତା। ଏଠିକି ଆସରେ ଛୁଆ। ଏଇ ଦି ଜଣଙ୍କ ମୁହଁ ତ ପୁରା ଅବିକଳ ପରସ୍ପର ସହିତ ସମାନ। ଜାଣ ଛୁଆ? ହଁ ଆଣ୍ଟି, ମୋ ନାଁ ସୀତା ଆଉ ଇଏ ଗୀତା। ତା ପରଦିନ ରାଜେଶକୁ ହସ୍ପିଟାଲରୁ ଛୁଟି ମିଳିଗଲା, କିନ୍ତୁ କମ୍ପ୍ଲିଟ ବେଡ୍ ରେଷ୍ଟ ପାଇଁ କୁହାଗଲା। ରାଜେଶକୁ ନିଜ କାମ ପାଇଁ ଚିନ୍ତା ଥିଲା। ସେ ଚିନ୍ତିତ ଥିଲା ଯେ କାମ କେମିତି ହବ। ସନ୍ଧ୍ୟା, ସେ ଜିନିଷ ସବୁ ଆଣିବା, ବଜାରକୁ ସପ୍ଲାଏ କରିବା, ଠିକ୍ ରେଷ୍ଟୁରାଣ୍ଟରେ ଡେଲିଭର କରିବା କେମିତି ହବ? ଦେଖ, ତମ ଦେହଟା ହେଉଛି ମୋ ପାଇଁ ସବୁଠୁ ଅଧିକ। ତମେ ଆଗେ ଭଲ ହେଇଯାଅ, ତାପରେ ସବୁ କାମ ଦେଖିବା ଆମେ। ଅଙ୍କଲ, ଆପଣ ଚିନ୍ତା କରନ୍ତୁନି, ଆମେ ଆଣ୍ଟି ସହିତ ଅଛୁ। ଆପଣଙ୍କ କାମ ଜମାରୁ ଅଟକିବନି। ହୁଁ, ସୀତା ପୁରା ଠିକ୍ କହୁଛି। ଅଙ୍କଲ, ତମେ ରେଷ୍ଟ ନିଅ, ଆମେ ଆଣ୍ଟିଙ୍କ ସହିତ ମିଶିକି ତମ ନୁଡଲ୍ସ ଅର୍ଡରକୁ କମ୍ପ୍ଲିଟ୍ କରିବୁ। ଆଉ ଏମିତି ହିଁ ହେଲା। ସନ୍ଧ୍ୟା ନୁଡଲ୍ସ ବନଉଥିଲା ଆଉ ସୀତା ଗୀତା ସହିତ ମିଶିକି ଦୋକାନ ଆଉ ଅନ୍ୟ ଜାଗାକୁ ନୁଡଲ୍ସ ଡେଲିଭର କରିବା ପାଇଁ ସେ ଗଲା। ଗୋଟିଏ ଦିନ ସୀତା ସନ୍ଧ୍ୟାକୁ କହିଲା, ଆଣ୍ଟି, ଯଦି ଆମେ ନୁଡଲ୍ସ ପ୍ୟାକେଟକୁ ନିଜେ ହିଁ ବନଉଛୁ, ତାହେଲେ ନିଜ ଠେଲାରେ ଆମେ ତାକୁ କାହିଁକି ବିକ୍ରି କରିବାନି? ଏଥିରେ ଆମ ରୋଜଗାର ବି ଭଲ ହବ ଆଉ ଭେରାଇଟିର ନୁଡଲ୍ସ ବି ଗୋଟିଏ ଜାଗାରେ ବିକ୍ରି ହେଇଯିବ। ବହୁତ ବଢ଼ିଆ ରୋଜଗାର ହବ ଆଣ୍ଟି। ହୁଁ, ଏ ଆଇଡିଆ ତ ଆମ ମୁଣ୍ଡକୁ କେବେ ବି ଆସିନି। କହୁଛ ତ ତମେ ଠିକ୍। ମୁଁ କହୁଥିଲି ଆମ ଛୁଆ ସୀତା ଗୀତା ଦିଟା ଠିକ୍ କହୁଛନ୍ତି। ଆମେ ନିଜର ନୁଡଲ୍ସର ଷ୍ଟଲ୍ ଖୋଲିବା, ବୋଧେ ରୋଜଗାର ଭଲ ହେଇଯିବ ଆମର। ଠିକ୍ ଅଛି, ହେଲେ ବହୁତ ପରିଶ୍ରମ କରିବାକୁ ହବ। ସକାଳୁ ଉଠିକି ଗୋଟିଏ କାମରେ ଲାଗିବାକୁ ହବ। ଷ୍ଟଲରେ ପୁରା ଦିନ ଠିଆ ହୋଇ ନୁଡଲ୍ସ ବିକ୍ରି କରିବାକୁ ହବ। କ'ଣ ତମେ କରିପାରିବ? ତମେ ବସ୍ ହଁ କୁହ ରାଜେଶ। ଆଉ ତା ସହିତ ସୀତା ଗୀତା ଭଳିଆ ଦୁଇଟା ଛୁଆ ବି ତ ପାଇଛି ମୁଁ। ତାପରେ ସୀତା ଗୀତା ସହିତ ମିଶିକି ସନ୍ଧ୍ୟା ନିଜେ ତିଆରି କରିଥିବା ନୁଡଲ୍ସ ଷ୍ଟଲ୍ ଲଗେଇଲା। ଗୋଟିଏ ଷ୍ଟଲକୁ ସେମାନେ ଭଡ଼ାରେ ନେଇଗଲେ। ସୀତା ଆଉ ଗୀତା ଦୁଇଜଣ ଯାଆଁଳା ଝିଅ ଥିଲେ। ଲୋକ ଯେତେବେଳେ ତାକୁ ସନ୍ଧ୍ୟା ସହିତ ସେ ଦି ଜଣଙ୍କୁ ନୁଡଲ୍ସ ବନେଇବାର ଦେଖିଲେ, ତେବେ ଆଶ୍ଚର୍ଯ୍ୟଚକିତ ହେଉଥିଲେ ଆଉ ତାଙ୍କ ଷ୍ଟଲରେ ନୁଡଲ୍ସ ଖାଇବାକୁ ଯେମିତି ହେଲେ ବି ସେମାନେ ଆସୁଥିଲେ। ଧୀରେ ଧୀରେ ତାଙ୍କର ଗ୍ରାହକ ବଢ଼ିଲା ଆଉ ସନ୍ଧ୍ୟାର ନୁଡଲ୍ସ ଷ୍ଟଲ୍ ବହୁତ ଭଲ ମଧ୍ୟ ଚାଲିଲା। ସନ୍ଧ୍ୟା, ସୀତା ଓ ଗୀତା ଭଳିଆ ଦୁଇଟା ଝିଅ ଲକ୍ଷ୍ମୀମନ୍ତ ଝିଅ ମୋ ଘରକୁ ଆସିଛନ୍ତି। ସତରେ ସୀତା ଗୀତା ମୋ ଦୁଇ ଝିଅ ମୋ ପାଇଁ ବହୁତ ଲକି। ରାଜେଶର ଦେହ ବି ଏବେ ଭଲ ହେଇସାରିଥିଲା ଆଉ ଏବେ ସେମାନେ ନୁଡଲ୍ସ ପ୍ୟାକେଟ୍ ସପ୍ଲାଏ ସହିତ ନିଜ ଷ୍ଟଲରେ ନୁଡଲ୍ସ ବନେଇବାରେ ସନ୍ଧ୍ୟା ଆଉ ସୀତା ଗୀତାର ସେ ସାହାଯ୍ୟ କଲା ଆଉ ତାହା ସଫଳ ମଧ୍ୟ ହେଲା। ଗୋଟିଏ ଦିନ ସୀତା ଗୀତାର କାକା ତାକୁ ନୁଡଲ୍ସ ଷ୍ଟଲରେ ଦେଖିଦେଲେ। ସୀତା ଗୀତା, ମୁଁ ତମ ଦି ଜଣଙ୍କୁ କୁଆଡ଼େ କୁଆଡ଼େ ନ ଖୋଜିଛି। କାହିଁକି ଘର ଛାଡ଼ିକି ଏମିତି ଚାଲି ଆସିଲ? କାକା, କାକିଙ୍କ ସହିତ ଆଉ ସେଠି ମୁଁ ରହିପାରିନଥାନ୍ତି, ସେଇଥିପାଇଁ ଆମେ ଦି ଜଣ ଛାଡ଼ିଦେଲୁ ଘର। ଆଉ କାକା, ଜାଣିଛ, ଅଙ୍କଲ ଆଣ୍ଟି ଆମର ବହୁତ ଯତ୍ନ ନେଉଛନ୍ତି, ମମି ପାପା ଭଳିଆ। ଆମେ ଛାଡ଼ିକି ତାଙ୍କୁ ଯିବୁନି, ଇଏ ଆମ ପାଇଁ ସବୁ କିଛି। ସୀତା ଗୀତାର କଥା ଶୁଣି ସନ୍ଧ୍ୟା ଓ ରାଜେଶ ତାଙ୍କୁ କୋଳେଇ ନେଲେ। ଶେଷରେ ସେଇ ଅନାଥ ଝିଅଙ୍କୁ ମା ବାପାଙ୍କ ରୂପରେ ରାଜେଶ ଆଉ ସନ୍ଧ୍ୟା ମିଳିଯାଇଥିଲା। ଆଉ ଛୁଆମାନଙ୍କୁ ଆଶୀର୍ବାଦ ଦେଇ ତାର କକା ଆଖିରେ ଲୁହ ଭରି ଚୁପଚାପ ସେଇ ଜାଗାରୁ ଚାଲିଗଲା। Thanks for watching.